ହ୍ୟାଲୋ, ମୁଁ ମାନସ। ଲୋକାଲ ମସ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କର ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଅଛି, ତ ଆପଣଙ୍କୁ ଏହିପରି ବିଭିନ୍ନ ସବସ୍କ୍ରାଇବର ୟୁଟ୍ୟୁବ ଇମେଲ ଆସୁଥିବ, ତ ଆପଣ କିପରି ବନ୍ଦ କରିବେ ଏହି ଭିଡ଼ିଓରେ ଦେଖିନେବା। ୟୁଟ୍ୟୁବରେ ଏମିତି କିଛି ଅପସନ୍ ନାହିଁ ଯେ ଆପଣ ବନ୍ଦ କରିପାରିବେ, ତ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣଙ୍କର ମେଲ୍କୁ ଯାଇ ସବସ୍କ୍ରାଇବର ମେଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏବେ ଜୁମ୍ କରି ଦେଖେଇ ନେଉଛି। ଦେଖନ୍ତୁ, ଗୋଟେ ଅନସବସ୍କ୍ରାଇବ୍ ଅପସନ୍ ଲେଖା ଥିବ, ତାପରେ କ୍ଲିକ୍ କରିନିଅନ୍ତୁ। ଏପରି କିଛି ଏମିତି କିଛି ଆସିବ, ଆପଣ ଦେଖନ୍ତୁ ଟର୍ନ ଅଫ୍ ଲେଖା ହେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ବର୍ତ୍ତମାନ ନୋଟିଫିକେସନ୍ ଆଉ କେବେ ବି ଆସିବ ନାହିଁ। ଯଦି ଆପଣ ମେଲ୍ରେ ଆଉ ଅନ୍ୟ କୌଣସି ସେଟିଂ କରିବାକୁ ଚାହୁଁଛନ୍ତି, ପୁଣି ଅନସବସ୍କ୍ରାଇବ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଚେଞ୍ଜ ଅଦର୍ ଇମେଲ୍ ସେଟିଂ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ବହୁତ ଗୁଡ଼ିଏ ଅପସନ୍ ଆସିବ। ଆପଣ ଯଦି ମେଲ୍ ୟୁଟ୍ୟୁବର ଯେକୌଣସି ମେଲ୍କୁ ବନ୍ଦ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଅନ୍ ଅଫ୍ କରିପାରିବେ। ଏ ଥିଲା ଆଜିର ଟିପ୍। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।